ଏବଂ ଓଡ଼ିଶା ସରକାର ଆଜି ଗୋଟେ ଚାଷୀ ସରକାର, ଲୋକଙ୍କ ସରକାର। ତେଣୁ ସରକାର ଯେ ଚାହୁଁଛି ଯେ ଚାଷୀଙ୍କର କିଛି ଉନ୍ନତି ହେଉ ବା ଚାଷୀଙ୍କର ଆଜି ଧାନ ଆଜି ରେଟ୍ ବଢ଼ିଆ ହେଲା, ଏବେ ସୁଭଦ୍ରା ଲାଗୁ ହେଉଛି ଗରିବ ଲୋକଙ୍କ ପାଇଁ ସରକାର। ତ ମୁଁ ସେ ଦଳର ପ୍ରତିନିଧି ଭାବରେ ମୁଁ ଚେଷ୍ଟା କରି ଏ ଅଞ୍ଚଳରେ ଆମ ଚାଷୀ କେମିତି ବେଶୀ ଉପକୃତ ହେଇପାରିବେ। ବିଗତ ଦିନରେ ଆତ୍ମା ବୋଲି ଗୋଟେ ସଂସ୍ଥା ଅଛି ବ୍ଲକରେ, ସେ ବିଷୟରେ ଚାଷୀ ଜାଣିନଥିଲେ। ବର୍ତ୍ତମାନ କେମିତି କ'ଣ? ବିଗତ ଦିନରେ 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଅଛି ଲୋକ ଜାଣନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖିନଥିଲେ ବା ତାଙ୍କ ପାଖକୁ ଯାହା ଦେଖୁଥିଲେ ଟିଭିରେ। ଠିକ୍ ସେ ତାଙ୍କ ଦଳର ସବୁ ଅକ୍ତିଆର କରିଥିଲେ ଏବଂ ସବୁ ମନୋପଲି ଚାଲିଥିଲା ଏବଂ ଆଇନ ବେଆଇନ କିଛି ମାନୁନଥିଲେ ଏବଂ କ୍ଷମତାର ଠାରୁ ସମୟ ଗଲା ପରେ, ଅବଧି ପୁରିଗଲା ପରେ ମଧ୍ୟ ସେ କ୍ଷମତା ରହୁଥିଲେ। ଇଏ ତ ତାଙ୍କର ନଜିର। ତେଣୁ ତାଙ୍କ ଦଳ ଆମ ଭିତରେ ଫରକ ଏଇଆ, ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ କାମ କରିବୁ। ପ୍ରଥମ ପ୍ରାୟୋରିଟି କ'ଣ ରହିବ ବ୍ଲକରେ ବର୍ତ୍ତମାନ ପାଇଁ? ଲୋକଙ୍କର ଯେଉଁ ଆମର ଶୀତଳ ଭଣ୍ଡାରଟି ନାହିଁ, ଆଜି ଆଳୁର ସମସ୍ୟା ଦେଖାଯାଇଛି, ତାପରେ କିଛି ଆପଣଙ୍କ ତରଫରୁ କିଛି ଇଏ ହେବ? ସରକାର ବର୍ତ୍ତମାନ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି କେମିତି ଆଳୁର ସମସ୍ୟା ରହିବନି। ଶୀତଳ ଭଣ୍ଡାର ବର୍ତ୍ତମାନ ଓଡ଼ିଶାରେ 45 ସାংସନ୍ କଲେ, ପ୍ରତି ମଣ୍ଡଳ ସ୍ତରୀୟରେ ବର୍ତ୍ତମାନ ସାংସନ୍ ହେଉଛି ଶୀତଳ ଭଣ୍ଡାର, ମାନେ ସଦର ଯେଉଁ ଯାକ ଡିଭିଜନ ସ୍ତରୀୟ ହେଉଛି। ତ ଆମେ ଚେଷ୍ଟା କରିବୁ ଯେ ଆମ ବ୍ଲକରେ କିନ୍ତୁ ଅଧିକା କରିବା ପାଇଁ, ଅଧିକା ଚାଷୀ ବେନିଫିଟ୍ ପାଇବା ପାଇଁ ଚେଷ୍ଟା କରିବୁ। ତ ଅତୀତରେ ଯେଉଁ ଦୁର୍ନୀତି ହେଇଛି ତାକୁ ଖୋଳତାଡ଼ କରାଯିବ, କାରଣ ସେମାନେ କାଚ ଘରରେ ବସିକି ସମସ୍ତେ ଟେକା ପକାଉଥିଲେ। ତ ଆମେ ଟେକାକୁ ବିଶ୍ୱାସ କରୁନି, ଆମେ କାମ କରିକି ଦେଖେଇଦେବୁ। ଆଗେ ଆମେ ଦେଖିବୁ କଣ୍ଟାଳ ବ୍ଲକରୁ ଆଜି 12 ଲକ୍ଷ ଟଙ୍କା ଫେରିଯାଉଛି, ଆଜି 12 ଲକ୍ଷ ଟଙ୍କା ଫେରିଯାଉଛି, ଆମ ଚାଷୀଙ୍କ ଟଙ୍କା ଫେରୁଛି, କିନ୍ତୁ ଏବେ ଫେରିବ ନାହିଁ କିମ୍ବା ପଇସା ଅଭାବ ରହିବନି।